ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି କାହିଁକି ହଠାତ୍ ସେ ମେଡ଼ିକାଲ ଯିବାକୁ ପଡ଼ିଲା, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଜାଣିପାରିବେ। ଯେହେତୁ କାଲି ରାତିରେ ସ୍ୱାମୀ ଘରକୁ ଆସିଥିଲେ, ଯେହେତୁ ତାଙ୍କ ରାଉରକେଲା ସେ ରହୁଥିଲେ, ତାଙ୍କ ଆଖିରେ କିଛି ପ୍ରୋବ୍ଲେମ୍ ବାହାରିଥିଲା, ସେଥିଲାଗି ସିଏ ଗୋଟେ ନର୍ସିଂହୋମରୁ ଗୋଟେ ଡ୍ରପ୍ କିଣି ପକାଇଥିଲେ। ହେଲେ ସେ ଡ୍ରପ୍ ପକାଇଲା ପରେ ଏମିତି କିଛି ହେବ ବୋଲି ଆମେ କେବେ ଭାବିନଥିଲୁ। ଯେହେତୁ ସେ ଡ୍ରପ୍ ପକାଇଲା ପରେ ସ୍ୱାମୀ କିଛି ଦିନ, 2-3 ଦିନ ଭିତରେ ତାଙ୍କ ଆଖି ବହୁତ ପେନ୍ ହେଲା, ସେ ଅନେଇ ବି ପାରିଲେନି। ହେଲେ ସେଥିଲାଗି ଘରକୁ ପଳେଇ ଆସିଥିଲେ। ତାପରେ ଆମେ ସକାଳେ ବାହାରିକି ପଳେଇ ଆସିଥିଲେ ହାଇଟେକ୍ ମେଡ଼ିକାଲ। ହାଇଟେକ୍ ମେଡ଼ିକାଲରୁ ସ୍ୱାମୀ ଆଖି ଦେଖି ସାରିଲା ପରେ ମେଡ଼ିସିନ ନେଇ ଆସିଥିଲେ। ତାପରେ ସେ ବିଲ୍ କରିକି ଆମେ ବାହାରକୁ ପଳେଇ ଆସିଥିଲୁ। ଯେହେତୁ ଏତେ ଜବର ଖରା ହେଉଥିଲା, ସେଥିଲାଗି ମୁଁ ଠିଆ ହେଇଥିଲି, ସ୍ୱାମୀ ଯାଇ ଗାଡ଼ି ପାର୍କିଂ କରିଥିଲେ, ସେଥିଲାଗି ସ୍ୱାମୀ ନେଇକି ପଳେଇ ଆସିଥିଲେ। ତାଙ୍କର ମୋର ପଳେଇ ଯାଇଥିଲୁ। ଯେହେତୁ କିଛି ବାଟ ଆସିଲା ପରେ ତ ଏମିତି କିଛି ହେଇନଥିଲା ଟ୍ରାଫିକ୍ ଜାମ୍, ହେଲେ ଆଉ କିଛି ବାଟ ଆସିଲା ପରେ ବାପରେ, ଏତେ ଟ୍ରାଫିକ୍ ଜାମ୍, ତା ଭିତରେ ଫସିକି ବହୁତ, ଇଆଡ଼େ ଏତେ ଖରା, ଏତେ ଗରମ, ଆଉ ଗାଡ଼ି ଆସିଲା ବେଳକୁ ବହୁତ, ମାନେ ତାଙ୍କର ବି ଆଖି ପ୍ରୋବ୍ଲେମ୍। ତାପରେ ବହୁତ କଷ୍ଟ କରିକି ଆମେ ପଳେଇ ଆସିଥିଲୁ ଟ୍ରାଫିକ୍ ଭିତରୁ। କାହିଁକିନା ତାପରେ ଘରକୁ ଆସିଲା ପରେ ମୁଁ ଆଇନା ଦେଖୁଥିଲି। ମୁଁ ନିଜେ ବି ସନସ୍କ୍ରିନ୍ ମାରେ ମୁହଁରେ, ହେଲେ ମୁଁ ଦେଖୁଥିଲି ମୁଁ ଠିକ୍ ଅଛି। ହେଲେ ପ୍ରଡ଼କ୍ଟ ତ କେତେ ପ୍ରକାର ବି ସେମିତି ପ୍ରଡ଼କ୍ଟ ମାରୁଛନ୍ତି, ହେଲେ ତା ଭିତରେ କିଛିଟା ପ୍ରଡ଼କ୍ଟ ବି ଭଲ ଅଛି। ମୁଁ ତ କହିବି ଆକ୍ଚୁଆଲି ଶିଖା ସନସ୍କ୍ରିନ୍ ହିଁ ସବୁଠୁ ବେଟର୍, ମୁଁ ବି ମାରେ। ତାପରେ ଶାଢ଼ୀଟା ମୁଁ ଅନଲାଇନ୍ ଅର୍ଡ଼ର୍ କରିଥିଲି ମାଆଙ୍କ ପାଇଁ। ଯଦି ଶାଢ଼ୀର ଲିଙ୍କ୍ ଦରକାର, କମେଣ୍ଟରେ ନିହାତି କହିବେ, ମୁଁ ନିହାତି ଲିଙ୍କ୍ ଦେବି। ତାପରେ ମୁଁ ସ୍ୱାମୀଙ୍କ ସହିତ ମେଡ଼ିକାଲ ଯେହେତୁ ଯାଇଥିଲି, ମୁଁ ମେଡ଼ିସିନ୍ ଖାଇବା ପାଇଁ ଭୁଲି ଯାଇଥିଲି। ତାପରେ ମୁଁ ମେଡ଼ିସିନ୍ ଖାଇ ଦେଇଥିଲି। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ।